ଝାରସୁଗୁଡ଼ା ବିମାନ ବନ୍ଦରରୁ ଏବେ ପାଞ୍ଚଟି ସହରକୁ ବିମାନ ଚଳାଚଳ କରୁଛି। ଏହି ସହରଗୁଡ଼ିକ ହେଲା ଭୁବନେଶ୍ୱର, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଓ ରାୟପୁର। ଖୁବ୍ ଶୀଘ୍ର ଏଠାରୁ ଆଉ ଦୁଇଟି ବିମାନ ଉଡ଼ିବ। କୋଲକାତାକୁ ଦ୍ୱିତୀୟ ବିମାନ ଯିବା ସହ ବେଙ୍ଗାଲୁରୁ ପ୍ରଥମ କରି ବିମାନ ଉଡ଼ାଣ କରିବ। ଆଜି ଲୋକସେବା ଭବନରେ ଉଡ଼ାନ୍ ଯୋଜନାର ରାଜ୍ୟସ୍ତରୀୟ ମିଟିଂର କମିଟି ବୈଠକରେ ଏହି ସୂଚନା ଦିଆଯାଇଛି। ସମ୍ଭବତଃ ନଭେମ୍ବର ମାସରେ ଏହି ଦୁଇଟି ବିମାନ ଚଳାଚଳ ଆରମ୍ଭ ହେବ। ଏହା ବାଦ୍ ରାଉରକେଲା, ଉତ୍କେଲା ଓ ଜୟପୁରରେ ବିମାନ ବନ୍ଦର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମୁଖ୍ୟ ଶାସନ ସଚିବ ଅସିତ୍ ତ୍ରିପାଠୀ ବୈଠକରେ ଅଧ୍ୟକ୍ଷତା କରି ରାଉରକେଲା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କରାଯାଇ ବଡ଼ ବିମାନ ଚଳାଚଳ ପାଇଁ ଉପଯୋଗୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଉରକେଲା ବିମାନ ବନ୍ଦରରେ ଏବେ 5,900 ଫୁଟ୍ର ରନ୍ୱେ ଅଛି, ଯେଉଁଥିରେ କି 19 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ କରିପାରିବ। ଭୁବନେଶ୍ୱର, କୋଲକାତା ଓ ରାୟପୁରକୁ ଏଠାରୁ ବିମାନ ଚଳାଚଳ ପାଇଁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ହୋଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବିମାନ ସେବା ଯୋଗାଉଥିବା କମ୍ପାନୀଙ୍କଠାରୁ ଆବେଦନ ଆହ୍ୱାନ କରିଛନ୍ତି। ସେହିପରି ଜୟପୁର ବିମାନ ବନ୍ଦରର ଭିତ୍ତିଭୂମି ପାଇଁ ପୂର୍ତ୍ତ ବିଭାଗ 55 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏଥିରେ ଟର୍ମିନାଲ୍, ବିଲ୍ଡିଂ, ରନ୍ୱେ ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଉଛି। ଏହି କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ର ବିକାଶ ନେଇ ଏକ ସର୍ଭେ କରାଯାଇଥିଲା। ସର୍ଭେ ରିପୋର୍ଟ ଅନୁଯାୟୀ ଏହି ଏୟାରଷ୍ଟ୍ରିପ୍ର ବିକାଶ କରାଗଲେ ବିସ୍ଥାପନ ଓ ଥଇଥାନ ନେଇ କୌଣସି ଗୁରୁତର ସମସ୍ୟା ନାହିଁ, ତେଣୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା।